ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଜଗଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗଦେବ ପେଟ୍ କ୍ୟାସଲକୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଆଜି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ମୋ ଫାର୍ମରେ ଥିବା ବଜରି ପକ୍ଷୀ। ଅତି କମ୍ରେ ଏଠି 12ରୁ 15 ପେୟାର ମୁଁ ଏଠି ରଖିଛି ଆଉ ବହୁତ ଭଲରେ ଅଛନ୍ତି ଏମାନେ। ମାନେ ମୁଁ ବହୁତ ଏମାନଙ୍କୁ ରଖିବାର ବହୁତ ସଉକ ଅଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ କେହି ଆପଣଙ୍କ ଘରେ ପାଳନ କରୁଛନ୍ତି ବଜରି ପକ୍ଷୀ, ତେବେ ବିଶେଷ ଧ୍ୟାନ ଦିଅନ୍ତୁ ଶୀତ ଦିନେ, କାରଣ ଏମାନେ ଶୀତ ଦିନେ ଟିକେ ଘୁମେଇବା ଆରମ୍ଭ କରନ୍ତି, କାରଣ ୟାକୁ ଥଣ୍ଡା ଟିକେ ଲାଗିଯାଇଥାଏ। ତେଣୁ କିଛି ଅସୁବିଧା ନଥାଏ। ଆପଣଙ୍କ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ମୋର ପୂର୍ବ ଚ୍ୟାନେଲ୍ ଆପଣ ଦେଖିଲେ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି କି ଆପଣ ଥଣ୍ଡାରୁ କିପରି ଭାବରେ ମୋର ଆପଣଙ୍କର ବଜରି ପକ୍ଷୀକୁ ଆପଣ ରଖିପାରିବେ। ତ ଏଇ ହିସାବରେ ମୁଁ ବି ପାଳନ କରୁଛି ବଜରି ପକ୍ଷୀ। ମୋର 15ରୁ 20 ପେୟାର ମୁଁ ରଖିଛି ବଜରି ପକ୍ଷୀ, ଯେଉଁମାନେ ବହୁତ ଆରାମରେ ଏଠି ଅଛନ୍ତି ଏବଂ ଭଲ ମାନେ ଛୁଆ, ଅଣ୍ଡା ଭଲ ଭାବରେ ଦେଇପାରୁଛନ୍ତି। କିଛି ଅସୁବିଧା ନାହିଁ ଏମାନଙ୍କର। ବର୍ତ୍ତମାନ ଦେଖିପାରୁଥିବେ ମୁଁ କେଉଁଭଳି ଭାବରେ ବଜରି ପକ୍ଷୀକି ସକାଳୁ ହେଲେ ତୁଳସୀ ପତ୍ର ଦେଇଦିଏ ଏବଂ ଖାଇବାକୁ ବି ଦେଇଦିଏ। କିଛି ଅସୁବିଧା ନଥାଏ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଜଣେଇବି କିଭଳି ଭାବରେ ଆପଣ ବଜରି ପକ୍ଷୀ ପାଳନ କରିକି ଆପଣଙ୍କର ପୁଞ୍ଜି ନିବେଶର 7ରୁ 10 ଶତକଡ଼ା ଆପଣ ମାସକୁ ଆୟ କରିପାରିବେ। ଏଥିରେ କୌଣସି ମାନେ ଇଏ କୌଣସି ଇଏ ନାହିଁ କି ଆପଣ କରିପାରିବେ ନାହିଁ ବୋଲି। ତେଣୁକରି ଆପଣ ଯଦି ଆପଣଙ୍କର କିଛି ଆଗ୍ରହ ଥାଏ ଏ ବିଷୟରେ, ତେବେ ଆପଣଙ୍କର ବଜରି ପକ୍ଷୀ ଆରମ୍ଭ କରନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ ଜିନିଷ। ଟିକେ ସାଧାରଣ ଯତ୍ନ ନେବେ ଏବଂ ଦିନକୁ 15ରୁ 30 ମିନିଟ୍ ସମୟ ଦେବେ, ତେବେ ଆପଣ ମାସକୁ ଆପଣଙ୍କ ପୁଞ୍ଜି ନିବେଶର 7ରୁ 10 ଶତକଡ଼ା ଆପଣଙ୍କର ଲାଭ ପାଇପାରିବେ। ଧରି ନିଅନ୍ତୁ ଆପଣଙ୍କର ପୁଞ୍ଜି ନିବେଶ 10,000 ଟଙ୍କା ଆପଣଙ୍କ ନିବେଶ କରିଛନ୍ତି, ଆପଣଙ୍କ ଆରାମରେ ଏହାକୁ ମାସକରୁ ଆପଣ 700ରୁ 1000 ଟଙ୍କା ଇନକମ୍ କରିପାରିବେ। ଏଥିରେ କୌଣସି ସନ୍ଦେହ ନାହିଁ। ତ ଆପଣ ଦେଖିପାରୁଥିବେ ମୋର ପିଞ୍ଜରାରେ ମୁଁ ରଖିପାରିଛି। ଯଦି ଆପଣଙ୍କର ଘରେ ବି କିଛି ପରିତ୍ୟକ୍ତ ଘର ଥାଏ, ଆପଣ ତାକୁ ବ୍ୟବହାର କରୁନଥାନ୍ତି, ତେବେ ଆପଣ ନିଶ୍ଚିତ ରୂପେ ଏହାକୁ ରଖିକି ଆପଣ ପାଳନ କରିପାରିବେ। ବହୁତ ବଢ଼ିଆ ଜିନିଷ ଗୋଟେ। ଠିକ୍ ଅଛି, ଯଦି ଆପଣଙ୍କର ଚାହୁଁଛନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓ ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିପାରିବି ଏବଂ ମୋର ମୋବାଇଲ୍ ନମ୍ବର ମୁଁ ଦେଇସାରିଛି। ଠିକ୍ ଅଛି, ଧନ୍ୟବାଦ ଦର୍ଶକ।